नमस्कार ओडिशा प्राइम बुलेटिन को स्वागत करुच्छी मु बापी एबे देखिबा संपूर्ण खबर। बौद्ध जिला मनुमुंडा थाना घीकुंडी पंचायत पथरखंडी गाँव हाड़ीबंधु खरसेल नामक व्यक्ति निज घर काम करुवा बेले कांथ भुसुड़ी जीवारु तांकर मृत्यु घटी। तबे प्रथमे तांकु गुरुतर अवस्था रे बुर्ला को निया जायतिला। तबे चिकित्साधीन अवस्था रे बुर्ला डाक्टरखाना रे तांकर मृत्यु होयतिला। एने पुलिस एक अपमृत्यु मामला रुजु करी शव को व्यवच्छेद करी परिवार लोकंकु हस्तांतर करिछि। गतकाल विलंबित राति रे पोड़ापड़ा पाणपसी कोड़ा साहि रे पूर्ण प्रधान घरे सोइथवा बेले प्राय राति 11टा समय रे विद्युत शॉर्ट सर्किट होई घरे निया लागि जायतिला। पूर्ण को गोड़ो पारालिसिस रे आक्रांत होइथवारु बाहर को आसी पारि नथिले। घर भितर थाई चित्कार करी पार्टी करथिले। पार्टी सुनी बड़ पुओ इंद्रमणि प्रधान तांको सानपुओ चंद्रमणि प्रधान आसी बापा को उद्धार करिबा सह ग्रामवासी को सहायता रे निया को आयत करिबा को चेष्टा करथिले। ओ घटनास्थल रे दमकल पहुंचिबा बेल को घर रो तीन बखरा संपूर्ण पड़ी जिबा सह घर रखिथिबा 5000 टंका ओ 2 लाख रु ऊर्ध एव आसबा पत्र पड़ी छारखार होय जैछि। भुसुड़ीबो धौली स्तूप शांति स्तूप धौली एबे विपदमुखरे। विश्व दरबार रे ओडिसार परिचय आनिथिबा शांति स्तूप धौली एबे केबे भुसुड़ीबो ताहा केही कहि पारिबे नाही। एभली अभिजोग आनिछंती जटणीर पूर्वतन विधायक तथा कांग्रेसर वरिष्ठ नेता सुर राउतराय। हजार हजार पर्यटक देश विदेश छुट्टी आसुथिबा एही स्थान को जदि ठीक भावरे ठीक समय मरामति न करा जाए तबे आगामी भविष्य रे एही स्थान केवल इतिहास रे किंवदंती होइ रहिबो। इतिहास कहुछि एही जगारे सम्राट अशोक चंडाशोकरु धर्माशोक पलटिथिले। शांति मिलुथिबा धौली शांति स्तूप एबे आगामी पीढ़ी मानक बोधे देखिबा पई मिलिबनि। देखिबा धौलीरु एही रिपोर्ट। ভুসুড়ি যাব কি ধৌলি লীন হয়ে যাব কি শান্তি স্তূপ কেবে পড়িব এপরে সরকার নজর। ইয়ে হচ্ছে ওড়িশার প্রমুখ পর্যটনস্থলী ধৌলি স্তূপ। এখানে কলিঙ্গ যুদ্ধ হয়েছিল বলে ঐতিহ্য মানে মত দিয়ে বেড়ে অশোক এই জায়গায় কলিঙ্গ যুদ্ধ লড়া পরে হাজার হাজার লোক মরণ তাঁর শান্তির বাট দেখাই বলে বিশ্বাস করা যায়। বৌদ্ধ ধর্মরে নিজকু বদলাইবা পরে অনেক বৌদ্ধ স্তূপ ও স্তম্ভ গড়িলে অশোক। সাধারণ লোকঙ্ক সে দণ্ডনীতি লাগু করা যাইতিলা বেলে 1970 জাপান আউ বুদ্ধ সংঘর মিলিত চেষ্টায় ধৌলি পাহাড় উপরে এক শান্তি স্তূপ তোলা যাইতিলা। রাজধানীকু ছুইথিবা এই বিশ্ব ঐতিহ্য স্থান এবে এতে সংকটাপূর্ণ অছি তাহা কহিলে ন সরে। ভাল করে দেখন্তু ধৌলির বাস্তব চিত্র। কেউটি সিমেন্ট খসি রড দেখা গলানি ত আউ কেউটি কান্থ ফাটি আ হেলানি। এভাবে বিপদপূর্ণ অবস্থায় ধৌলি এবে গতি করুথুয়া বেলে দৈনিক এঠাকু হাজার হাজার পর্যটক বুলিবাকু আসি থান্তি। শান্তি স্তূপ ধৌলির সৌন্দর্যকু বাহারু দেখি মনোহিত ও শান্তি অনুভূতি করুথিবা সমস্ত সরকারি বাবু ও প্রশাসনিক অধিকারী মানে বোধহুয়ে জানিবা পাই চেষ্টা করি নাহান্তি ধৌলির ভিতর অবস্থা কোন। ধৌলির উপরি ভাগ ঠারু তল ভাগ পর্যন্ত এবে জরাজীর্ণ অবস্থায় পড়ে রয়েছা বেড়ে কেতবে যে কোণ অঘটন ঘটব তাহা কেই কইপারিবে না। এগুড়ক ভাল শান্তি স্তূপ লা তাপরে নষ্ট হয়ে গলানি যে রক্ষণাবেক্ষণ নিহতি দরকার কোন অসুবিধা হব যদি ঠিক ইয়ে ইয়াঙ্কু যদি রক্ষণাবেক্ষণ ঠিক সে নকরা যায় ইয়ে ইতিহাসের এক চিহ্ন লিভি যে দুঃখদ ঘটনা গোটে ইতিহাসের গোটে স্মৃতি আমার ওড়িশার গোটে ইতিহাস স্মৃতি দেখুছি তার রক্ষণাবেক্ষণ ঠিক সে হোনি মু গণমাধ্যমে সরকারকে রিকোয়েস্ট করছি এর টিকি রক্ষণাবেক্ষণ করা টিকি ধ্যান দিন তা দ্বারা কোণ হব আমার ট্যুরিজমর ডেভেলপমেন্ট ট্যুরিজম ওড়িশা সরকার ট্যুরিজম ডেভেলপমেন্ট হব বিদেশ দেশ বিদেশ বিভিন্ন যে ট্যুরিস্ট আসছেন তাকে অ্যাট্রাক্ট করব ওড়িশা সরকার আহরি লাভ বি হব। কিছু দিন পূর্বে এখানে উপরি ভাগর কংক্রিট খসি জনে সেবায়ত আহত হয়েছে বেড়ে না আখি পড়ুছি রাজ্য সরকারকর না আখি পড়ুছি কেন্দ্র সরকারকর। এহা বিশ্ব প্রসিদ্ধ মান্যতা দিয়া যাইথিবা বেলে এর তুরন্ত রক্ষণাবেক্ষণ পাই কার্য অনুষ্ঠান দাবি করিছন্তি অঞ্চলবাসী।
ନାଇଁ ମୁଁ ମୋର ବାହାତ, କାରଣ ଏଇ ଅଞ୍ଚଳର ପ୍ରତିନିଧି ମୁଁ 50 ବର୍ଷ ଥିଲି ଏମ୍ ଏଲ୍ ଏ ମନ୍ତ୍ରୀ ଏଇ ଅଞ୍ଚଳ। ଏଇଟା ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଥିଲା, ଏବେ ଏ ଏକାମ୍ବରକୁ ପଶି ଆସିଛି। ଶାନ୍ତି ସ୍ତୂପ ଯାହା ଦେଖିଲି ତଳ ସବୁ ଫାଟିଗଲାଣି, ପିଲର ଗୁଡ଼ା ଫାଟିଗଲାଣି। ଜାପାନରୁ ଇଞ୍ଜିନିୟର ଆସି ସେତେବେଳେ ଆରମ୍ଭ କରିଥିଲେ 50 ବର୍ଷ ତଳେ, ଆଜି ଭୁଶୁଡ଼ିବା ପରେ। ତେଣୁ ଭାରତ ସରକାର ଦୃଷ୍ଟି ଆକର୍ଷଣ କରି ପ୍ରତ୍ନତତ୍ତ୍ୱ ବିଭାଗକୁ ଶୀଘ୍ର ଆସି ଆକୁ ତଦନ୍ତ କରି ମରାମତି କରନ୍ତୁ, ନହେଲେ ବହୁ ଲୋକଙ୍କ ଜୀବନ ଏଠି ଚାଲିଯିବାର ସମ୍ଭାବନା ଦେଖାହେଉଛି। ତାକୁ ମଧ୍ୟ କହିବା ଏଇଟା ଭାରତ ସରକାରଙ୍କ ପ୍ରୋଜେକ୍ଟ। ଭାରତ ସରକାରଠୁ 5 କୋଟି ଆଣିକରି ଇଏ ବାଉଣ୍ଡରି କରାଇଥିଲି, ଲାଇଟିଂ କରାଇଥିଲି, ଟୁରିଜିମ୍ କେବଳ ତଳେ ତା'ର ଗୋଟେ ରେଷ୍ଟ ସାଇଡ୍ କରିଛି। ଏବଂ କିନ୍ତୁ ଏଇଟା ହେଉଛି ଟୋଟାଲି ଭାରତ ସରକାର ପ୍ରତ୍ନତତ୍ତ୍ୱ ବିଭାଗ, ତାଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ଶୀଘ୍ର ଏଠି ପଇସା ଦେଇ ଇଞ୍ଜିନିୟରମାନଙ୍କୁ ଡାକିକି ଏ ଶାନ୍ତି ସ୍ତୂପର ମରାମତି କରନ୍ତୁ, ନହେଲେ ମହାବିପଦ ଭବିଷ୍ୟତରେ ହେବ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ହଜାର ହଜାର ଦେଶ ବିଦେଶରୁ ଛୁଟି ଆସୁଥିବା ପର୍ଯ୍ୟଟକ କିଭଳି ଶୁଭ ଦୃଷ୍ଟି ପଡ଼ୁଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ହଜାର ହଜାର ଦେଶ ବିଦେଶରୁ ଛୁଟି ଆସୁଥିବା ପର୍ଯ୍ୟଟକମାନଙ୍କର ଏହି ମନଲୋଭା ସ୍ଥାନଟି ପାଇଁ ସରକାରଙ୍କର କିଭଳି ରହିଛି ଶୁଭ ଦୃଷ୍ଟି। ପୁରୀ ଜିଲ୍ଲା ପିପିଲିରୁ ବସନ୍ତ ଖଣ୍ଡେତରାଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଧୋରଡ଼ି ଆମ୍ବ ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ସେହି ଗ୍ରାମର ପ୍ରଶାନ୍ତ କୁମାର ନାୟକ ଘରକୁ ଫେରିଥିବା ସମୟରେ ଦାନ୍ତୁଆଣୀ ଘାଟି ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁର୍ଘଟଣା ହେବା ଫଳରେ ପ୍ରଶାନ୍ତ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଥିବା ଦେଖି ସେଠାରୁ ଯାତାୟତ କରୁଥିବା ଜଣେ ଯୁବକ ହରିଚନ୍ଦନପୁର ଦମକଳ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରଶାନ୍ତକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ଅନେକ ଗାଁର ଲୋକମାନଙ୍କ ପାଖେ ଆଜି ବି ପହଞ୍ଚି ପାରୁନାହିଁ ସେସବୁ ଯୋଜନା। ଶୁଦ୍ଧ ପାନୀୟ ଜଳ ଯେମିତି ଏମାନଙ୍କ ପାଇଁ ସାତ ସପନ, ଫଳରେ ବାଧ୍ୟ ହୋଇ କୂଅ ପୋଖରୀରୁ ଦୂଷିତ ଜଳ ପିଇ କିଡ଼ନୀ ପରି ମାରାତ୍ମକ ରୋଗର ଅନେକ ଶିକାର ହୋଇଥିବା ବେଳେ ଅନେକ ଜୀବନ ଚାଲିଗଲାଣି, ଆଉ କେତେକ ଲୋକ ଭୟରେ ଗାଁ ଛାଡ଼ିଦେଲେଣି। ଦେଖିବା ଢେଙ୍କାନାଳ ଜିଲ୍ଲାରୁ ଏହି ରିପୋର୍ଟ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଗଉଁଦିଆ ବ୍ଲକର ଦିଗମ୍ବରପୁର ପଞ୍ଚାୟତର ଗହମଖଳା ଗ୍ରାମ। ଗ୍ରାମଟି କାହିଁ କେଉଁ କାଳୁ ଗଢ଼ି ଉଠିଥିବା ବେଳେ ବର୍ତ୍ତମାନ 50 ପରିବାରର 500 ଊର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି ଏହି ଗ୍ରାମରେ। ତେବେ ଏହି ଗ୍ରାମରେ ଦୀର୍ଘ ଦିନ ଧରି ଜଳ ସମସ୍ୟା ଲାଗି ରହିଥିବା ବେଳେ ପାନୀୟ ଜଳ ଟିକକ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଏହି ଗ୍ରାମର ସମସ୍ତେ ପ୍ରାୟ ଗରିବ ଖଟିକିଆ ହୋଇଥିବାରୁ ନିଜ ବାଡ଼ିରେ ନଳକୂଅ କିମ୍ବା ବୋରୱେଲ୍ ଖୋଳିବା ସମ୍ଭବପର ନୁହେଁ। ତେବେ ସରକାରଙ୍କ ପକ୍ଷରୁ ନଳକୂଅ ଖୋଳାଯାଇଥିଲେ ମଧ୍ୟ ସେଥିରୁ ଦୂଷିତ ଜଳ ବାହାରୁଥିବା ବେଳେ ଲୋକମାନେ ବାଧ୍ୟ ହୋଇ ସେହି ଦୂଷିତ ଜଳ ପିଇ ଜଣ୍ଡିସ୍ ପରି ମାରାତ୍ମକ ରୋଗରେ ପଡ଼ିବା ସହ ଅନେକଙ୍କ ଜୀବନ ଗଲାଣି। ତେବେ ଅନେକ ଲୋକ ଏବେ ଭୟରେ ଗାଁ ଛାଡ଼ି ଯାଇଥିବା ଅଭିଯୋଗ ହୋଇଛି। ଆମ ଗାଁରେ ବର୍ତ୍ତମାନ କିଡ଼ନୀ ପ୍ରୋବ୍ଲେମ୍ ବହୁତ ଦେଖାଯାଉଛି। 2013 ଠାରୁ ଆଜି ଭିତରେ 7 ଜଣ ମଲେଣି, ବର୍ତ୍ତମାନ 5-6 ଜଣ ଆଫେକ୍ଟେଡ଼ ଅଛନ୍ତି। ତ ଆମ ଗାଁରେ ମୁଖ୍ୟ ସମସ୍ୟା ହେଉଛି ନଳକୂଅ ପାଣି। ତ ଆମ ଗାଁକୁ କୌଣସି ସପ୍ଲାଇ ପାଣିର ସୁବିଧା ନାହିଁ କି ଖୋଲା କୂଅ ବି ମଧ୍ୟ ନାହିଁ, ଭଲ ପାଣି ଆସୁନି। ଏଇ ନଳକୂଅ ଯେଉଁ 3-4 ରହିଛି ସେଥିରୁ ଡଷ୍ଟ ଗୁଣ୍ଡ ସବୁ ବାହାରୁଛି, ହଳଦିଆ ପ୍ରକାର ପାଣି ରଖିଦେଲେ ଲୁହାଳିଆ ବି ନାଗୁଛି। ଏଇସବୁ ପାଣି ଖାଇକି ବର୍ତ୍ତମାନ କିଡ଼ନୀ ପ୍ରୋବ୍ଲେମ୍ ବହୁତ ଦେଖାଗଲାଣି। ଏଥିରେ ଆମେ ବହୁତ ପ୍ରଶାସନକୁ ମଧ୍ୟ ଜଣେଇଲୁ, ଆମର ହେଉଛି MLA ମହୋଦୟଙ୍କୁ ଆଉ BDOଙ୍କୁ କଲେକ୍ଟରଙ୍କୁ ସମସ୍ତଙ୍କୁ ଜଣେଇବା ଭିତରେ କୌଣସି ପ୍ରକାର ସୁବିଧା ପାଣି ପାଇଁ କିଛି କରୁନାହାନ୍ତି। ତ ଆମ ଗାଁ ଠାରୁ 3 କିଲୋମିଟର ମାନେ ଆଣିକି ପାଣି ଖାଉଛନ୍ତି, ବହୁତ କଷ୍ଟ ହେଉଛି। ତ ହେଉଛି ଆମେ ଚାହୁଁଛୁ କି ଏଇ ପାଣିର ସୁବିଧା ଖୁବ୍ ଶୀଘ୍ର କରାଯାଉ। ଯେଉଁ ଆଉ ପାଣି ଅସୁବିଧା ସବୁବେଳେ ପାଇଁ ରହିଲା, ପାଣି ସୁବିଧା କୌଣସି ମତକୁ ଆମେ ପାଇଲୁନୁ, ଆଘାତରେ ପଇଲୁ, 5-10 ଲୋକ ମଲେଣି, ଆଉ 5-7 ଲୋକ ଆମେ ଆଘାତରେ ଅଛୁ। ଆଉ ଏମିତି ସୁବିଧାରେ ସମସ୍ତେ ରୁହନ୍ତୁ, ଆଉ ଏମିତି କେବେ ନହନ୍ତୁ, ଆପଣମାନେ ପାଣି ସୁବିଧା କରନ୍ତୁ, ଆମ ପାଇଁ ଯୋଜନା କିଛି କରନ୍ତୁ। ଦେଖୁଛନ୍ତି ତ ଏମିତି କିଡ଼ନୀ ସମସ୍ୟା ଲାଗି ରହିଛି, 3-4 ବର୍ଷ ଲାଗି ରହିଛି କିଡ଼ନୀ ସମସ୍ୟା। ଏଥିରେ ଯାଇକି ମୋର ବୋଉ ଜଣେ
ପେସେଣ୍ଟ ତାଙ୍କୁ ମୁଁ ପ୍ରତି ମାସରେ ଟଙ୍କା 5000 ଖର୍ଚ୍ଚ କରୁଛି। ଏମିତି କେତେ ଟଙ୍କା କେଉଁଠୁ ଆସିବ ଯେ ଗଭର୍ଣ୍ଣମେଣ୍ଟ ଆମକୁ ସହାୟତା କିଛି ଦେବୁନି। ତାପରେ ପାଣିର ସୁବିଧା କିଛି ଏପର୍ଯ୍ୟନ୍ତ ହୋଇପାରିଲାନି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସିଏ କିଛି ତାଙ୍କର ପାଣି ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ଏ ରୋଗୀମାନଙ୍କୁ କିଛି ସୁବିଧା ଯୋଗାଇ ଦିଅନ୍ତୁ। ଏମିତି ଲୋକ 7 ଜଣରୁ 8 ଜଣ ମରିସାରିଲେଣି, ବର୍ତ୍ତମାନ ବି 7-8 ଜଣ ଆକ୍ରାନ୍ତରେ ରହୁଛନ୍ତି। ଏ ନେଇ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କିଛି ମିଳୁନାହିଁ। ତେବେ ଏ ନେଇ ଆମେ ନିର୍ବାହୀ ଯନ୍ତ୍ରୀଙ୍କୁ ଘଟଣା ସମ୍ବନ୍ଧରେ ପଚାରିବାରୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଆପଣଙ୍କର ଦିଗମ୍ବରପୁରର ଗହମଖଳା ନୂଆଗଡ଼ ପାଖରେ ଯେଉଁ ଗାଁ ଅଛି ସେଠାର ପାଣି ଆପଣଙ୍କର ସେ ଜାଗାରେ ପାଇପ୍ ୱାଟର୍ ସପ୍ଲାଏ ହୋଇପାରିନାହିଁ। ସେଟାକୁ ଆମେ ବର୍ତ୍ତମାନ ନୂଆଗଡ଼ର ପାଇପ୍ ୱାଟର୍ ସପ୍ଲାଏ ପାଇଁ ଆମର ଟେଣ୍ଡର ହୋଇଯାଇଛି, ଓଭର ଟ୍ୟାଙ୍କ ଟେଣ୍ଡର ହୋଇଛି। ସୋର୍ସରୁ ଆମେ ପାଣି ଆଣି ନୂଆଗଡ଼ ଓଭର ଟ୍ୟାଙ୍କରୁ ପୁଣି ଗହମଖଳା ପର୍ଯ୍ୟନ୍ତ ଆମେ ପାଇପ୍ ଲାଇନ୍ ପକାଇବା ପାଇଁ ପ୍ରସ୍ତାବ ରଖିଛୁ। ତେଣୁ ସେହି ପ୍ରକାର ହେଲେ ଗାଁ ଲୋକ ପାଣି ପାଇଯିବେ। କିନ୍ତୁ କିଡ଼ନୀ ରୋଗ ପାଇଁ ଯେଉଁ କହୁଛନ୍ତି, ଆମେ ପାଣି ସାମ୍ପଲ ୱାଟର ସାମ୍ପଲ ଷ୍ଟେଟ୍ ଲାବୋରେଟୋରୀକୁ ପଠାଇଥିଲୁ, ଟେଷ୍ଟ ରିପୋର୍ଟରେ ହେଭି ମେଟାଲ୍ସ ଆମର କିଛି ଆସିନାହିଁ। ଏବଂ ଏହା ପରେ ବି ଯେହେତୁ ଲାବୋରେଟୋରୀ ଆମକୁ କହିଛି ଯେ ଆଉ ଥରେ ଆପଣ ସାମ୍ପଲ ଟେଷ୍ଟ ପ୍ରପର ପ୍ରୋସିଜର୍ କରିଦେବା ପାଇଁ ଆମେ ମେଡ଼ିକାଲ ଷ୍ଟାଫ୍ଙ୍କୁ ରିକ୍ୱେଷ୍ଟ କରିଛୁ, CDMOଙ୍କୁ। ସେ ଆମକୁ ପ୍ରପର ସାମ୍ପଲ ଦେଲେ ଆମେ ପୁଣି ଥରେ ଟେଷ୍ଟ ପାଇଁ ଷ୍ଟେଟ୍ ଲାବୋରେଟୋରୀ ପଠାଇବୁ, ସେଠୁ ରିପୋର୍ଟ ପାଇଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଦୂଷିତ ପାଣି ପିଇ 7 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଗାଁ ଛାଡ଼ିଥିବା ବେଳେ ଅନେକ ଏବେ ଭୟରେ ଗାଁ ଛାଡ଼ିବାକୁ ବସିଲେଣି। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ଉପରେ ସରକାର ଦୃଷ୍ଟି ଦେଉଛନ୍ତି ନା ରୋଗ ଭୟରେ ଏ ଗାଁ ଶ୍ରୀହୀନ ହୋଇଯିବ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖର୍ସେଲ ପଞ୍ଚାୟତ ଅନ୍ତର୍ଗତ ଇନ୍ଦ୍ରପୁର କଲୋନୀରେ ଏକ ପାରିବାରିକ କଳହ ଭୟାବହ ରୂପ ନେଇଛି। ଉତ୍ତ୍ୟକ୍ତ ସ୍ୱାମୀର ଟାଙ୍ଗିଆ ଚୋଟରେ ଚାଲିଯାଇଛି ସ୍ତ୍ରୀର ଜୀବନ। ଇନ୍ଦ୍ରପୁର କଲୋନୀରେ ରହୁଥିବା ବାଳକୃଷ୍ଣ ବରିହ ଓ ତାଙ୍କ ସ୍ତ୍ରୀ କିଆ ଫୁଲଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏହାପରେ ଏହି ବଚସା ଉଗ୍ର ରୂପ ଧାରଣ କରିଥିଲା। ଏଥିରେ ବାଳକୃଷ୍ଣ ରାଗିଯାଇ ସ୍ତ୍ରୀ କିଆ ଫୁଲକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଏଥିରେ କିଆ ଫୁଲ ତଳେ ପଡ଼ିଯିବାରୁ ତାଙ୍କ ଗଳାରେ ବାଳକୃଷ୍ଣ ଟାଙ୍ଗିଆରେ ଚୋଟ ପକାଇ ମାରିଦେଇଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟିଏ ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।